କଂଗ୍ରେସ ତରଫରୁ ତ୍ୟାଗ ଓ ବଳିଦାନ ତଥା ଦେଶ ସ୍ୱାଧୀନତାର 75 ବର୍ଷ ଅବସରରେ ଗୌରବ ଯାତ୍ରା। 9 ଅଗଷ୍ଟ ଦେଶର ଇତିହାସରେ ଏକ ଅତ୍ୟନ୍ତ ଗୌରବମୟ ତଥା ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ଦିନ ଭାରତରେ ଦୀର୍ଘ 200 ବର୍ଷ ଧରି ଚାଲିଥିବା ଇଂରେଜ ଶାସନକୁ ବିରୋଧ କରି ଭାରତର ପବିତ୍ର ମାଟିରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ ସ୍ୱାଧୀନତା ସଂଗ୍ରାମୀମାନେ। ଶେଷରେ ବ୍ରିଟିଶ ଶାସନ କବଳରୁ ଦେଶକୁ ସ୍ୱାଧୀନ କରାଇବାରେ ସଫଳ ହୋଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତଥା ସର୍ବୋପରି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ବଳିଷ୍ଠ ନେତୃତ୍ୱ ବଳରେ ଦେଶ ସ୍ୱାଧୀନ ଲାଭ କରିଥିଲା। ତେବେ ଏହି ସ୍ମୃତିରେ ଅଗଷ୍ଟ 9 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ସଭାପତି ବେଣୁମାଧବ ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି 9 ଅଗଷ୍ଟ ଠାରୁ ଆଗାମୀ 6 ଦିନ ଧରି ରାଜ୍ୟର ସମସ୍ତ ଜିଲ୍ଲା ତଥା ବିଧାନସଭା କ୍ଷେତ୍ରରେ 75 କିଲୋମିଟରର ପଦଯାତ୍ରା ଅନୁଷ୍ଠିତ କରିବ ଜିଲ୍ଲା କଂଗ୍ରେସ କମିଟି। କଂଗ୍ରେସ ନେତୃବୃନ୍ଦ, କର୍ମୀ ଓ ଶୁଭେଚ୍ଛୁମାନେ ଏହି ପଦଯାତ୍ରାରେ ସାମିଲ ହେବା ପାଇଁ ଜିଲ୍ଲା କଂଗ୍ରେସ ତରଫରୁ ନିବେଦନ ମଧ୍ୟ କରାଯାଇଛି।